କଟକ ସଦର ଥାନା ଅନ୍ତର୍ଗତ ସାଇଁସୋ ଗ୍ରାମର ଆରାଧ୍ୟ ଦେବୀ ମା ପୁରୁଣେଇଙ୍କ କାର୍ତ୍ତିକ ମହୋତ୍ସବ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି ମା ପୁରୁଣେଇଙ୍କ ପୀଠସ୍ଥଳୀଠାରେ ସଦର ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ରଙ୍କ ସମେତ କଳେଶୀ ଯୋଗେନ୍ଦ୍ର ବେଉରା, ସାଇଁସୋ ସରପଞ୍ଚ ସରୋଜ ମହାପାତ୍ର, ସମିତି ସଭ୍ୟ ଅବଦୁଲ ସହିଦ ଖାନ, ସତ୍ୟାନନ୍ଦ ପାଣି, ରସାନନ୍ଦ ବେହେରା, ସାଳେଶ୍ୱର ୟୁଥ କ୍ଲବର ଯୁବକମାନଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ମା ପୁରୁଣେଇଙ୍କ ପୀଠରେ କାର୍ତ୍ତିକ ମହୋତ୍ସବ 2023 ପ୍ରସ୍ତୁତି ବୈଠକ ଆୟୋଜନ ହୋଇଥିଲା। ଏଥିରେ ଗାଁର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ମୁରବୀ ଶ୍ରେଣୀ ଲୋକ, ସାମ୍ବାଦିକ ବନ୍ଧୁ ଯୋଗଦାନ କରିଥିଲେ। ମହୋତ୍ସବଟି 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟତଃ ତାଙ୍କର 27 ତାରିଖ 28 ତାରିଖରେ ପ୍ରୋଗ୍ରାମ ରହିଛି, 27 ତାରିଖରେ ମୁଖ୍ୟ ପ୍ରୋଗ୍ରାମ ରହିଛି। ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଏହି ମହୋତ୍ସବଟା ଶାନ୍ତି ଶୃଙ୍ଖଳାରେ ଯିବ ସେଥିରେ ଯୁବକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶି ଏହି ମହୋତ୍ସବଟା ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଚେଷ୍ଟା କରିବୁ। ମୁଁ ସରୋଜ କୁମାର ମହାପାତ୍ର, ସରପଞ୍ଚ ସାଇଁସୋ ଗ୍ରାମପଞ୍ଚାୟତ। ଆଜିର ପ୍ରସ୍ତୁତି ବୈଠକର କିଛି ଆବଶ୍ୟକତା ନଥିଲା, କିନ୍ତୁ ଆମ ମୁରବୀମାନେ ଚିନ୍ତା କଲେ ନାଇଁ ନାଇଁ କିଛି କେଉଁ ବର୍ଷ ହେଲେ ଏ ବର୍ଷ ଗୋଟାଏ ପ୍ରସ୍ତୁତି ବୈଠକ କରିକି ପୁରୁଣେଇ ମାଆଙ୍କର କେମିତି ପ୍ରସାର ପ୍ରସାର ପ୍ରଚାର ହେବ ସେ ବାବଦରେ ସମସ୍ତଙ୍କୁ ଆମେ କହିବା। ନମସ୍କାର, ମୁଁ ରଞ୍ଜନ କୁମାର ବେହେରା, ସାଳେଶ୍ୱର ଯୁବକ ସଂଘର ଜଣେ ସଦସ୍ୟ। ତ ଆପଣ ଆମର ଦର୍ଶକମାନଙ୍କୁ ଏତିକି ଅନୁରୋଧ ଯେ ଆମର 2 ରାତି ବିଶିଷ୍ଟ ଯେଉଁ ନାଟକ ହେବ 27 ଏବଂ 28, 27 ତାରିଖ ଦିନ ହେବ ଗୁପ୍ତ ସମ୍ପର୍କ, ଆଉ 28 ତାରିଖ ରାତିରେ ହେବ ହେଉଛି ଦୁନିଆ ଜାଣିବ ମୋ କାହାଣୀ। ସବୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଆସିକି ଆମମାନଙ୍କୁ ଆଶୀର୍ବାଦ କଲେ ଆମେ ଆପଣଙ୍କ ପାଖରେ ଚିରଋଣ ହେବୁ। ମୋ ନାଁ ବିଭୂତି ବେହେରା, ସାଳେଶ୍ୱର ଯୁବକ ସଂଘର ସଭାପତି। ଆଜି ମୁଖ୍ୟତଃ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ହୋଇଥିଲା, କେମିତି ଆମର ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁରୂପେ ତୁଳିତ ହେବ ସେଥିପାଇଁ ବୈଠକଟି ବସିଥିଲା। ଏହି ବୈଠକରେ ଆମ ସାଳେଶ୍ୱର ଯୁବକ ସଂଘ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ ଏବଂ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନକୁ ଆଗେଇ ନେବାର ଦାୟିତ୍ୱ ଗ୍ରହଣ କରିଛନ୍ତି, ଏବଂ ନିଜେ ସମସ୍ତେ ଏକତ୍ରିତ ହୋଇ ଆମେ ଏହି ଅନୁଷ୍ଠାନକୁ ଆଗେଇ ନେବୁ। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।